Hello friends, welcome to my YouTube channel. ତ ମୁଁ ବହୁତ ଦିନ ହେଲାଣି ମୋର ବ୍ଲଗ୍ ଆସିନାହିଁ, ଏଥିପାଇଁ କି ମୁଁ ଟିକେ ପଢ଼ାରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିଲାଗି ଟିକେ ବ୍ଲଗ୍ କରିବାକୁ ସମୟ ମିଳୁନି। ସୋ ଆମେ ଆସିଥିଲୁ କୋଣାର୍କ ଟେମ୍ପଲ୍ ବୁଲିବା ପାଇଁ ବହୁତ ଦିନ ପରେ। ତ ବୁଲିକିରି ଯାଉଛୁ, ବହୁତ 4ଟା ବାଜିଲାଣି, ଆମେ ତ ଖାଇବାକୁ ହିଁ ନାହୁଁ। ଫାଷ୍ଟ ଆମେ ଏଇନେ ଯିବୁ, ହୋଟେଲ ଯିବୁ। ହୋଟେଲ ଖାଇସାରିଲା ପରେ ତାପରେ ଯାଇକିରି ସି ବିଚ୍ ଯିବୁ। ତ ଆଗାମୀକି ଆହୁରି କିଛି ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ତ ଆଗକୁ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଫେଷ୍ଟିଭାଲ୍ ପାଖରେ ଆସିଲାଣି, ତ ବହୁତ ଭିଡ଼, ବହୁତ ସାରା ଦୋକାନ ବସିଗଲାଣି, ବହୁତ ଭିଡ଼। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ହୋଟେଲ ଭିତରେ। ତ ବସିଛୁ ଏବେ ଖାଇବା ପାଇଁ। ଖାଇବା ଅର୍ଡ଼ର ଦିଆହେଇଛି 4 ଜଣଙ୍କ ପାଇଁ, କିନ୍ତୁ ତିନିଟା ଅର୍ଡ଼ର ହେଇଛି। ମୁଁ ଖାଇବିନି, କାରଣ ମୋର ପାଟିରେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ମୁଁ ଖାଇପାରିବିନି କିଛି। ତ ସେମାନଙ୍କ ପାଇଁ ତିନିଟା ଅର୍ଡ଼ର ହେଇଛି। ମୁଁ ତ ଖାଇବିନି ନା, କିନ୍ତୁ ମୋତେ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ନାଇଁ, ତୁମେ ଖାଅ, କ'ଣ ହେଇଛି ଖାଇବନି? ତ ମୁଁ ପାଟି ବାଧ୍ୟ ହେଇକି ଲାଷ୍ଟ ପାଟି ହାଁ କରିଦେଲି କି ଦେଖ, ମୋ ପାଟିରେ ଗୋଟେ ଏମିତି ଅସୁବିଧା ହେଇଛି, ତ ସେଥିପାଇଁ ମୁଁ ଖାଇପାରିବିନି। ତ ତାଙ୍କୁ ବହୁତ ମୁଁ ରିକ୍ୱେଷ୍ଟ କରୁଛି କି ତୁମମାନେ ଖାଅ, ମୁଁ ବସିଛି। କିନ୍ତୁ ନାଇଁ, ସେମାନେ ବି ଖାଉନାହାନ୍ତି। ତ ବାଧ୍ୟ ହେଇକରି ମୁଁ କହିଲି, ହଉ, ମୁଁ ବସିବି, କିନ୍ତୁ ଜଷ୍ଟ ଟିକେ ଖାଇବି, ମୋତେ ବେଶୀ ବାଧ୍ୟ କରିବନି। କିନ୍ତୁ ହଉ, ସେମାନେ କହିଲେ ଠିକ୍ ଅଛି। ତ ଆଜି ସୋମବାର, ତ ସେମାନେ ସୋମବାର ଆପଣମାନେ ତ ଜାଣିଥିବେ, ପୁଅ ପିଲା ତ ରହିପାରିବେନି ଆଇଁଷ ନ ଖାଇଲେ। କିନ୍ତୁ ମୋର ସୋମବାର ନା, ତ ମୁଁ ସାଧା ଅର୍ଡ଼ର ହେଇଥିଲା। ଆମେ ଦୁଇ ଭଉଣୀ ଖାଇଲୁ ସାଧା। ମୁଁ ତ ଖାଇନି, କିନ୍ତୁ ଭଉଣୀ ମୋତେ ଖୁଆଇଦେଲା ଟିକେ ଟିକେ, କହିଲା କିଛି ହେବନି, ତୁ ଖାଇଦେ। ତ ଖାଇବା ସରିଲା, ଏବେ ଆମେ ଆସିଲୁ ସି ବିଚ୍। ସି ବିଚ୍ ବୁଲାବୁଲି ସାରିକିରି ବର୍ତ୍ତମାନ ଆମେ ଏବେ ଘରକୁ ଯିବୁ ଭାରି। ତ ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଗାମୀକି ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ମୋତେ ଖାଲି ଏକ୍ଜାମ୍ଟା ସରିଯାଉ, ମୋର ଆହୁରି କେତେ ଭଲ, ଆହୁରି କେତେ ବ୍ଲଗ୍ ବନେଇବାର ଅଛି ଆପଣମାନଙ୍କ ସହ କିଛି ସେୟାର କରିବା ପାଇଁ। ତ ରହିଲି, ବାଏ।